ନୂଆପଡ଼ା ଜିଲ୍ଲା ଖରିଆର ସରସ୍ୱତୀ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମକୁ ଖରିଆର SBI ମୁଖ୍ୟ ପରିଚାଳକ କରୁଣାକର କୁମ୍ରା ଉଦ୍ଘାଟନ କରିଥିଲେ ଓ ମୁଖ୍ୟ ଅତିଥି ଭାବେ ଭାରପ୍ରାପ୍ତ ଅଧିକାରୀ କୈଳାସ ଚନ୍ଦ୍ର ସେଠୀ, ସମ୍ମାନିତ ଅତିଥି ଇଂ ଶ୍ରୀ ବିଳାସ କୁମାର ସେଠୀ ଯୋଗ ଦେଇଥିଲେ। ଏହି କ୍ରୀଡ଼ା ସମାରୋହରେ 85 ଇଭେଣ୍ଟସରେ ମୋଟ 531 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଓଡ଼େନୁ ଗଣେଶ ଚନ୍ଦ୍ର ବାକ, ରିପୋର୍ଟ ଆମ୍ ଟିଭି।